ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଆଜି ଆରମ୍ଭ ହୋଇଯାଇଛି। ତ ଗତ ବର୍ଷ କରୋନା ଯୋଗୁଁ ହୋଇପାରିନଥିଲା, ଆଉ ଚଳିତ ବର୍ଷ ଏହା ଅଫଲାଇନ୍ରେ ପରୀକ୍ଷା ହେଉଛି। ତେବେ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବାଳିକା ଉଚ୍ଚ ବିଦ୍ୟାଳୟ ଠାରେ, ଆଉ ସିଧାସଳଖ ଭାବେ ଆମର ପାଖେ କିଛି ଛାତ୍ରୀ ଅଛନ୍ତି ଯେଉଁମାନେ ଆଜି ପ୍ରଥମ ସିଟିଂ ପରୀକ୍ଷା ଦେଇକରି ପ୍ରଥମ ଦିନର ଫେରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ହଁ, ଆପଣଙ୍କର ଆଜି ପରୀକ୍ଷା କେନ୍ତା ହୋଇଥିଲା, ଆଉ କେନ୍ତା ଆପଣଙ୍କ ଅନୁଭୂତି ହୋଇଛି ପରୀକ୍ଷା? ଭଲ ହୋଇଥିଲା, ସବୁ କ୍ୱେଶ୍ଚନ୍ ଠିକ୍ ପଡ଼ିଥିଲା, ସହଜା କ୍ୱେଶ୍ଚନ୍ ବି ପଡ଼ିଥିଲା, ଏତିକି କଡ଼ା ନାଇଁ ପଡ଼ିଥାଏ, ଆଉ ଆର ଥର ତ ସହଜା ପଡ଼ିଥିଲା କ୍ୱେଶ୍ଚନ୍। ତ ତାଙ୍କର କହିବାର ସହଜ ପଡ଼ିଥିଲା, ଭଲ ହୋଇଥିଲା। ଆଉ ଯେ ଆପଣଙ୍କୁ କେନ୍ତା ଲାଗୁଛି, ଗତ ବର୍ଷ ପରୀକ୍ଷା ଛୁଆମାନେ ନାଇଁ ଦେଇ, ଏଥର ଆପଣମାନେ ପରୀକ୍ଷା ଦେଉଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛି, ଅଫଲାଇନ୍ଟା ଭଲ ଅଛି ନା ସେଇଟା ଭଲ ଥିଲା, ନା ଏଥିରେ ଆପଣଙ୍କୁ ବେଶୀ ସୁବିଧା? ଯେହେତୁ କରୋନା ଯୋଗୁଁ ଦୁଇ ବର୍ଷ ଏକ୍ଜାମ୍ ନାଇଁ ହେଇ, ଏ ବର୍ଷ ଆମର ବୋର୍ଡ଼ ଏକ୍ଜାମ୍ ହେଲା, ତେଣୁ ଆମେ ନର୍ଭସ୍ ଥିଲୁ, ବଟ୍ କ୍ୱେଶ୍ଚନ୍ ଇଜି ଆସିଥିଲା, ସବୁ ଆମେ ଆଟେଣ୍ଡ କରିଛୁ, ବହୁତ ଭଲ କ୍ୱେଶ୍ଚନ୍ ଆସିଥିଲା। ତ ଆପଣ ଯେନ୍ ପଢ଼ିଥିଲେ ସିଲାବସ୍ ଭିତରୁ ବାହାରିଛେ ନା ସିଲାବସ୍ର ବାହାରୁ ବି ଆସିଛେ, ନା କମ୍ପ୍ଲିଟ୍ ହେଇଥିଲା କୋର୍ସ, ନା କାଣା ହେଇଥିଲା? ନାଇଁ, ସବୁ କୋର୍ସ କମ୍ପ୍ଲିଟ୍ ହେଇଥିଲା, ସ୍କୁଲ୍ରେ ସବୁ ସିଲାବସ୍ ଆସିଥିଲା, ଗୋଟେ ବି ବାହାରୁ ନା ଆସି, ସବୁ ଇଜି ଆସିଥିଲା। ତାଙ୍କର କହିବାର ଯେ ସିଲାବସ୍ର ସବୁ କମ୍ପ୍ଲିଟ୍ ହେଇଥିଲା, ପରୀକ୍ଷାରେ ଠିକ୍ ହିସାବରେ ସେମାନେ ଉତ୍ତର ଦେଇଛନ୍, ଆଉ କୋର୍ସଟା ବି ତାଙ୍କର କମ୍ପ୍ଲିଟ୍ ହେଇଛି, ସେ ଭିତରୁ ପରୀକ୍ଷା ଥିଲା। ଆମର ପାଖରେ ଜଣେ ଅଭିଭାବକ ଅଛନ୍, ଯିଏକି ତାଙ୍କୁ ପଚାରମା ଯେ ତାଙ୍କର ଅନୁଭୂତି କାଣା ଅଛି ଗତ ବର୍ଷ ଅପେକ୍ଷା ଛୁଆମାନେ କେନ୍ତା ଏଥର କରୋନା ଲାଗି ଦୁଇ ବର୍ଷ ପଢ଼ା ଠିକ୍ସେ ନାହିଁ ପାରି। ତ ମେଟ୍ରିକ୍ରେ ବର୍ତ୍ତମାନ ଏବେ ପରୀକ୍ଷା ଚାଲିଛି ଆଜ୍ଞା, ଆଉ ଆପଣଙ୍କୁ ତାମାନେ କହିବେ ଯେ ଛୁଆମାନଙ୍କର କାଣା ଅସୁବିଧା ହେଇଥିଲା, ଏ ଭିତରେ ପଢ଼ବାର କିଛି ଯେନ୍ ମଝିରେ ଡିସିସନ୍ ଥିଲା, କାଣା ଅସୁବିଧା କିଛି ହେଇଥିଲା? ସୁବିଧା ଅସୁବିଧା ଭିତରେ ତ ଏମାନେ ବହୁତ ଗତି କରୁଛନ୍ତି, ତିନି ବର୍ଷ ହେଇଗଲାଣି, ସେମାନେ ପରୀକ୍ଷା ହେବା କି ନା ହେବା, ହେବା କି ନା ହେବା ବୋଲି ଦ୍ୱନ୍ଦ୍ୱରେ ସେମାନେ ପାଠ ପଢ଼ିଛନ୍। ସେ ଭିତରେ ପରୀକ୍ଷା ଯେନ୍ତା ଆଜି ଆରମ୍ଭ ହେଇଯାଇଛି, ମଝିରେ ବହୁତ ମୋବାଇଲ୍ ଟିଭିରେ ବାହାରୁଥିଲା, ପୁଣି ଛୁଟି ହେଇଯିବା, ପୁଣି ପରୀକ୍ଷା ବନ୍ଦ ହେଇଯିବା, ଏସବୁ ଭାବନା ନେଇକରି ସେମାନେ ବହୁତ ସସ୍ପେନ୍ସରେ ରହୁଥିଲେ। ବର୍ତ୍ତମାନ ପରୀକ୍ଷା ଆରମ୍ଭ ହେଇଯେତେ ହେଇଯାଇଛି, ମୁଁ ଛାତ୍ରମାନଙ୍କ ମୁହଁରେ ଦେଖୁଛି ଯେ ସେମାନଙ୍କ ମନରେ ଗୋଟେ ଖୁସିର ଆନନ୍ଦ ବି ଖେଳି ଯାଇଛି, ଆଉ ପରୀକ୍ଷାଟା କେନ୍ତାକରି ସମ୍ପୂର୍ଣ୍ଣ ହେବା, ସେଥିଲାଗି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବେ କରୋନା ଲହର, ଚତୁର୍ଥ ଲହର ବି ଆସୁଛି ବୋଲିକରି ସୂଚନା ମିଳୁଛେ, ତ ସେଟାକେ ଦ୍ୱନ୍ଦ୍ୱରେ ରଖିକରି ଅଭିଭାବକନୁ ଛାତ୍ରଛାତ୍ରୀମାନେ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ ପରୀକ୍ଷା ହେବା କି ନା ହେବା। ଯାହା ବି ହେଉ, ପରୀକ୍ଷା ଅଫଲାଇନ୍ରେ ଆରମ୍ଭ ହୋଇଛି, ଛୁଆଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଆମେ ଅର୍ଗନାଇଜେସନ୍ ତରଫରୁ କାମନା କରୁଛୁ, ଆଉ ଦେଖବାର ହେଲା ଯେ ପରୀକ୍ଷାରେ ପିଲାମାନେ ରେଜଲ୍ଟ କେନ୍ଦ୍ର ରହୁଛନ୍ତି, ଓଡ଼ିଶାର କେନ୍ଦ୍ର ରେଜଲ୍ଟ ଅଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାନୁ ସୃଜନ କୁମାର ପଣ୍ଡା, ଅର୍ଗସ ନ୍ୟୁଜ୍।